हम स्वामी को जीवदान देवा हम स्वामी को जीवदान देवा आज को 4 दिन
କହିପାରିବୁ? ଜଣେ ପିନ୍ଧିଅ ଚନ୍ତି ସୂର୍ଯ୍ୟ ନବାସ ମୁଣ୍ଡେ ନାଲି ପଗଡ଼ି ଦିଶେ ସୁନ୍ଦର ରୂପ ମଞ୍ଜୁଳା ସେ ନାଲି ଜଙ୍ଗି ପିନ୍ଧି ଅଛନ୍ତି ମୁଣ୍ଡରେ ନାଲି ପଗଡ଼ି ଅଛି ହସ୍ତରେ କଣ ପିନ୍ଧୁଛନ୍ତି କହିପାରିବୁ? ହସ୍ତରେ ପିନ୍ଧିଛନ୍ତି ସୁବର୍ଣ୍ଣ ମୁଦି କିଏ କହିବେ ମୋର ଗୁଣର ନିଧିରେ ହଜିଲା ବୁଦ୍ଧି ସେ ହସ୍ତରେ ସୁବର୍ଣ୍ଣ ମୁଦି ପିନ୍ଧିଛନ୍ତି ସେମାନେ ଯାଇଥିଲେ କହିପାରିବୁ? ଶିକାର କରି ନାଥ ଗଲେ ସେ ଗାଈ ବାମ ହସ୍ତରେ ନଳ ଫାଶକୁରେ ଦେଖିଛ କେହି? ତାପରେ କଣ ହେଲା? ବେଳ ତାଉର ଜନି ଆସି ହୋଇଲା ଆମ କପାଳେ ବି ଏ ଆଲେଖିଲାରେ ପଡ଼ିଲା କଣ୍ଟ ଦଇବ ମୋଟରେ କଲୁକି ଚନ୍ଦରେ ପଡ଼ିଲା କଣ୍ଟ ସାମନ୍ତେ ଜୁଆର ଜ୍ଞାନ ଆମର ହୋଇଲେ ହୋଇପାରେ ତୁମ ବିଚାରରେ ସାମନ୍ତେ ମୋର ଶୟନ ହେବେ ମତେ ଶ୍ରୀଦଳେଶ୍ୱରରେ ବାସଇ କର ତୋ ସ୍ୱାମୀର ରୂପ ଗୁଣ ବୟସ ସବୁ କହିଲୁ ମା ତୁ ଗୋଟେ କଥା କରେ ତୁ ଅନ୍ୟ ଜଙ୍ଗଲରେ ଖୋଜୁଥା ମୁଁ ଯଦି ଦେଖିଲି ତତେ ନିଶ୍ଚୟ ଖବର ଦେବି ତାହେଲେ ଯାଉ ଖୋଜି ଖୋଜି ଆମେ ନିରାଶ ହୋଇଲୁ ନ ପାଇଲୁ ତାଙ୍କ ଭେଟ
କମଳ